ଜୟ ଜଗନ୍ନାଥ ସାଙ୍ଗମାନେ 2000 years later. ଜୟ ଜଗନ୍ନାଥ ସାଙ୍ଗମାନେ ମୁଁ ଆଜି ଆସିଯାଇଛି ମୁମ୍ବାଇର ଫେମସ୍ ଜୁହୁ ବିଚ୍। ଆପଣମାନଙ୍କୁ ଚାଲନ୍ତୁ ବୁଲିକି ଦେଖେଇବି କ'ଣ କ'ଣ ସବୁ ଆକ୍ଟିଭିଟି ଅଛି, କ'ଣ କ'ଣ ଖାଇବା ପିଇବା ଅଛି, କ'ଣ ସବୁ ଏଣ୍ଟରଟେନମେଣ୍ଟ ଅଛି। ହଁ ଭାଇ ଆପଣ କୁଆଡେ ଯାଉଛନ୍ତି? ଯାଉଛି ମୁମ୍ବାଇର ଫେମସ୍ ବିଚ୍ ଜୁହୁ ବିଚ୍ ନାମର ବୁଲିବା ପାଇଁ ଆସିଛି। ଏଠି କଣ କଣ ଅଛି ସବୁ କଣ କଣ? ଆସନ୍ତୁ, ଆପଣଙ୍କୁ ଏଇଟା ସସ୍ପେନ୍ସ ରହିଲା, ଆପଣଙ୍କୁ ବୁଲିକି ଦେଖେଇବି କ'ଣ କ'ଣ ଅଛି। ଆଚ୍ଛା, ଆଉ କଣ ଖାଇବା ପିଇବା କଣ ମିଳେ, କଣ ଏଠି ବୋଟିଂ ରାଇଡିଂ ଅଛି କି ନାହିଁ? ତ ଫାଇନାଲି ଆମେ ଏବେ ଜୁହୁ ବିଚ୍ ରେ ଆସି ପହଞ୍ଚି ସାରିଛୁ। ଆଉ ଦେଖିବା ଆଗକୁ କଣ ସବୁ ହଉଛି, କଣ ବୋଟିଂ ହବ କି ନାହିଁ, କଣ ବୋଟିଂ ହବ କି ନାହିଁ। କଥାବାର୍ତ୍ତା କରିବା, ପଚାରି ବୁଝିବା ପାଇଁ। ତ ସେପଟେ କଣ ଏପଟକୁ ଆସୁନ। ऐसा बोले वीडियो बनाने का कुछ है क्या? वीडियो तो ଏବେ ଆମର ବୋଟିଂ ପାଇଁ ଟିକେ ପଇସା ପତ୍ର ବୁଝାବୁଝି ଚାଲିଛି, ଦେଖିବା ଆଗକୁ କ'ଣ ହେଉଛି। ଦେଖିପାରୁଥିବେ ଏଇ ୱାଟର ରାଇଡ୍ ସବୁ ଯେଉଁ ରହୁଛି, ଏହାର ପ୍ରାଇସ୍ ହେଲା 300 ଟଙ୍କାରୁ ଷ୍ଟାର୍ଟିଂ 3500 ଟଙ୍କା ପର୍ଯ୍ୟନ୍ତ ରହୁଛି। ଆସିକି ଆପଣମାନେ ଏନ୍ଜୟ କରିପାରିବେ ଜୁହୁ ବିଚ୍ରେ। वीडियो करिए, जा जा तू जा। कितना लगा? पैसा दे दो ना, इसको 400 कितना कितना वीडियो बना के देखो, 400 का राइड का 300 का वीडियो का साथ करना है तेरे को। पैकेट लेना जा जा जा। चलाना है। ବର୍ତ୍ତମାନ ପାଇଁ ଆମ ପିଲାମାନେ ରେଡି ହେଉଛନ୍ତି ବୋଟିଂ କରିବାକୁ ଯିବେ। ହଁ ଭାଇ, କ'ଣ କୁହନ୍ତୁ ଟିକେ, ଆପଣଙ୍କ ଏକ୍ସପିରିଏନ୍ସ କ'ଣ ହେବ ଟିକେ ଆଗରୁ ଟିକେ କହିଦିଅନ୍ତୁ। ये तो 3 लाइन का राइड मार दे पड़ता है। हाँ यारे यारे हाँ भाई, केमिति कौन लगिला ଟିକେ କୁହ। एक्सपीरियंस बहुत भलो थिला, किंतु डर ଟିକେ ଲାଗୁଥିଲା କାହିଁକି ଫାଷ୍ଟ ଟାଇମ୍ एक्सपीरियंस बहुत भलो थिला। ନିହାତି ନିହାତି ଭାବରେ ବହୁତ ଡର ଲାଗିବ, କାହିଁକିନା ସମୁଦ୍ର ମଝିରେ। 2000 years later. କଣ ଖାଇବ? मीठा माल कितने का है? कौन भाई किए खाइए किए दौची? खाଇବା ମତ ରଖୁଛି। और ठीक अच्छे दवा आम तो भाई कैमरामैन लोग। कितने का है? बड़ा 50 का, छोटा 40। এটা দেখি পারতে বর্তমান মুম্বাইর জুহু বিচ সন্ধ্যা বেলার দৃশ্য, লোকଙ୍କର ভিড়। ଆଉ ଆଜି ଆମେ ବି କିଛି ଟାଇମ୍ ବାହାର କରି ବୁଲିବାକୁ ଆସିଥିଲୁ, କିଛି ମଜାମସ୍ତି କଲୁ। ତା ଭିତରେ ଆମର ଜଣେ ବୋଟିଂ ରାଇଡ୍ ବି କଲେ। ଆଉ ବର୍ତ୍ତମାନ ଏବେ ମକା ଖିଆ ଚାଲିଛି। ରାତି ହେଇଗଲାଣି, ଆମ ପାଖରେ ବେଶୀ ଟାଇମ୍ ନଥିଲା। ଅଳ୍ପ ଟାଇମ୍ ଭିତରେ ଆମେ ବହୁତ କିଛି ଆକ୍ଟିଭିଟି କଲୁ, ବହୁତ କିଛି ମଜାମସ୍ତି କଲୁ। ଏଇଟା ଥିଲା ଆମର ପ୍ରଥମ ଭିଡ଼ିଓ। ନେକ୍ସଟ ଭିଡ଼ିଓରେ ଦେଖା ହେବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।